ବେଳାଭୂମି ଓଡ଼ିଶା ଲୋକଙ୍କ ଅତ୍ୟନ୍ତ ପ୍ରିୟ ସ୍ଥାନ। ପୁରୀ ଯାଇ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ ଟିକେ ପୁରୀ ବେଳାଭୂମି ନ ଗଲେ ମନକୁ ଶାନ୍ତି ମିଳେନି। କୁହନ୍ତି ଜଗା ଦର୍ଶନ କରିବା ସହ ପୁରୀ ବେଳାଭୂମିକୁ ଯାଇ ସମୁଦ୍ରରେ ଗାଧୋଇଲେ ସବୁ ପାପ ଧୋଇ ହୋଇଯାଏ। ସେଥିପାଇଁ ସବୁ ସମୟରେ ଏହି ବେଳାଭୂମିରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ତେବେ ଆସନ୍ତୁ ଜାଣିବା ପୁରୀ ବେଳାଭୂମି ଉପରେ କିଛି ତଥ୍ୟ। ଶ୍ରୀମନ୍ଦିରଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ପୁରୀ ବେଳାଭୂମି। ପୁରୀ ବେଳାଭୂମି ଓଡ଼ିଶାର ବଙ୍ଗୋପସାଗର ତଟବର୍ତ୍ତୀ ଏକ ବିସ୍ତୃତ ବେଳାଭୂମି। ପୁରୀ ସହରର ଚକ୍ରତୀର୍ଥ ରୋଡ଼ରେ ଏହା ଅବସ୍ଥିତ। ପୁରୀକୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବା ପ୍ରତ୍ୟେକ ଶ୍ରଦ୍ଧାଳୁ ପୁରୀ ବେଳାଭୂମି ଭ୍ରମଣ କରିଥାନ୍ତି। ଏଥିସହ ଏହାର ଉତ୍ତାଳ ତରଙ୍ଗରେ ଲହଡ଼ି ଭାଙ୍ଗିବା ଏବଂ ଗାଧୋଇବାର ବେଶ୍ ମଜା ନେଇଥାନ୍ତି ପର୍ଯ୍ୟଟକ। ସନ୍ଧ୍ୟା ସମୟରେ ଏଠାକାର ଦୃଶ୍ୟ ଥାଏ ଅତ୍ୟନ୍ତ ମନୋରମ। ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କର ଏଠାରେ ଭିଡ଼ ଜମିଥାଏ। କିଏ ଓଟ ପିଠିରେ ବସି ସନ୍ଧ୍ୟା ଶୀତଳ ପବନର ମଜା ନେଉଥାନ୍ତି, ତ କିଏ ବେଳାଭୂମିରେ ପଡ଼ିଥିବା ଉଠା ଦୋକାନରୁ ଜିନିଷ କିଣିଥାନ୍ତି। ଏଥିସହ ବେଳାଭୂମିରେ ପଡ଼ିଥିବା ସି ଫୁଡ଼ର ମଜା ନେଇଥାନ୍ତି ପର୍ଯ୍ୟଟକ। ପୁରୀ ବେଳାଭୂମିରେ ରହିଛି ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଅନନ୍ୟ କୃତି, ଯେଉଁଠି ଅନ୍ୟ ଶିଳ୍ପୀମାନେ ବିଭିନ୍ନ ପ୍ରକାର ବାଲୁକା ଶିଳ୍ପ ପର୍ଯ୍ୟଟକଙ୍କ ପାଇଁ ତିଆରି କରିଥାନ୍ତି। ଏଥିସହ ପ୍ରତିବର୍ଷ ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ପୁରୀ ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଏଠାରେ ରହିଛି ଆକର୍ଷଣୀୟ ବ୍ଲୁ ଫ୍ଲାଗ୍ ବିଚ୍, ଯାହା ଭାରତର ସବୁଠୁ କ୍ଲିନ୍ ବିଚ୍ ଭାବରେ ମାନ୍ୟତା ପାଇଛି। ଏଠାରେ କିଛି ସମୟ ଅତିବାହିତ କରିବାକୁ ପର୍ଯ୍ୟଟକମାନେ ଆସିଥାନ୍ତି। ଯଦି ଆପଣ ପୁରୀ ଯାଉଛନ୍ତି, ତେବେ ନିଶ୍ଚିନ୍ତ ପୁରୀ ବେଳାଭୂମି ବୁଲିବା ସହ ଗୋଲ୍ଡେନ୍ ବିଚ୍ ଏବଂ ବ୍ଲୁ ଫ୍ଲାଗ୍ ବିଚ୍ର ମଜା ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଆର୍କସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।